ବ୍ରହ୍ମପୁରର ବହୁଚର୍ଚ୍ଚିତ ଏଚ୍ଡିଏଫ୍ସି ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ଗିରଫ। ଭୁବନେଶ୍ୱରରୁ ହୃଷିକେଶଙ୍କୁ ଗିରଫ କରିଛି ବ୍ରହ୍ମପୁର ପୁଲିସର ସ୍ୱତନ୍ତ୍ର ଟିମ୍। ମାସେରୁ ଅଧିକ ସମୟ ଧରି ଫେରାର ଥିଲେ ଡାକ୍ତର ହୃଷିକେଶ। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅଗଷ୍ଟ 18 ତାରିଖରେ ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା କରାଯାଇଥିଲା। ମୃତଦେହକୁ ଅତି ବିଭତ୍ସ ଭାବରେ ଖଣ୍ଡବିଖଣ୍ଡିତ କରି ଏକ ପରିତ୍ୟକ୍ତ କୂଅରେ ପୋତି ଦିଆଯାଇଥିଲା। ସେପ୍ଟେମ୍ବର 12 ତାରିଖରେ ପୁଲିସ ବିଷ୍ଣୁଙ୍କର ମୃତଦେହ ଉଦ୍ଧାର କରିଥିଲା। ଏ ଘଟଣାରେ ପୂର୍ବରୁ ଡାକ୍ତରଙ୍କ ସହାୟକ ଗଙ୍ଗା ବେହେରାକୁ ପୁଲିସ ଗିରଫ କରିସାରିଛି। ପୁଲିସ ଡାକ୍ତରଙ୍କ କ୍ଲିନିକ୍କୁ ସିଲ୍ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି କାର୍ ଓ ଗୋଟିଏ ମୋଟରସାଇକେଲକୁ ଜବତ କରିଥିଲା। ଆଜି ଅଭିଯୁକ୍ତ ଡାକ୍ତର ହୃଷିକେଶଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ହୃଷିକେଶଙ୍କୁ ରିମାଣ୍ଡରେ ଆଣିପାରେ ବ୍ରହ୍ମପୁର ପୁଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଡାକ୍ତର ହୃଷିକେଶଙ୍କୁ କୋର୍ଟରେ ହାଜର କରାଗଲାଣି କି? ଦେଖନ୍ତୁ ଶକ୍ତିଧର, ନିଶ୍ଚିତ ଭାବେ ଯେଉଁ ବହୁଚର୍ଚ୍ଚିତ ବିଷ୍ଣୁପ୍ରସାଦ ଗୌଡ଼ ହତ୍ୟାକାଣ୍ଡ ମାମଲା ଥିଲା, ବର୍ତ୍ତମାନ ତାର ରହସ୍ୟ ଉନ୍ମୋଚିତ ହୋଇସାରିଛି। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଯେଉଁଠାରେ ସେ ତଥ୍ୟ ସମସ୍ତ ପ୍ରଦାନ କରିଥିଲେ, ବର୍ତ୍ତମାନ ତାହା ହିଁ ଶେଷ ହୋଇଛି। ନିଶ୍ଚିତ ଭାବେ ବର୍ତ୍ତମାନ ଘଟଣାରେ ତିନି ଜଣଙ୍କର ସମ୍ପୃକ୍ତି ଥିବାବେଳେ ଡକ୍ଟର ହୃଷିକେଶ ତ୍ରିପାଠୀ, ଯିଏ ଫେରାର ହୋଇଥିଲେ, ତାଙ୍କୁ ଗିରଫ କରାଯାଇଛି ଭୁବନେଶ୍ୱର ଇନ୍ଫୋସିଟି ଏରିଆରୁ। ଆଉ ତାଙ୍କ ସହିତ ସହଯୋଗ କରିଥିବା ଗଙ୍ଗା ବେହେରାକୁ ଯଦିଓ ପୂର୍ବରୁ ଗିରଫ କରାଯାଇଥିଲା, ବର୍ତ୍ତମାନ ବିଧାନ ସେଠୀ ନାମକ ଆଉ ଜଣେ ସହଯୋଗକାରୀ, ଯିଏକି ଶବକୁ ଲୁଚିବା କ୍ଷେତ୍ରରେ ତାଙ୍କୁ ସହଯୋଗ କରିଥିଲେ, ସେ ତିନି ଜଣ ଗିରଫ ହୋଇଛନ୍ତି। ତ ପୂର୍ବରୁ ଯେତେବେଳେ ଗଙ୍ଗା ବେହେରା କୋର୍ଟ ଚାଲାଣ ହୋଇସାରିଥିଲେ, ଆଜି ଡକ୍ଟର ହୃଷିକେଶ ତ୍ରିପାଠୀ ଏବଂ ଅନ୍ୟତମ ସହଯୋଗୀ ଯେ ବିଧାନ ସେଠୀ, ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଅଧିକ ତଥ୍ୟ ଉଗାଳିବା ପାଇଁ ଡାକ୍ତରଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ ବୋଲି ଯାହା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ବର୍ତ୍ତମାନ ସୂଚନା ଦେଉଥିଲେ। ଆମ ସହିତ ଅଛନ୍ତି ନିଜେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ସାର୍, କ'ଣ କହିବେ, ଏ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ବହୁଚର୍ଚ୍ଚିତ, ପ୍ରକୃତ କାରଣ କ'ଣ ସାର୍ କେମିତି ଜଣାପଡ଼ିଛି? ଗତ 20/8/18 ବିଏନପୁର ପୋଲିସ ଷ୍ଟେସନରେ ଗୋଟେ ମିସିଂ ରିପୋର୍ଟ ହୋଇଥିଲା। ଗୋଟେ 40-45 ବୟସ୍କ ବ୍ୟକ୍ତି, ଯାହା ନାଁ ହେଉଛି ବିଷ୍ଣୁ ଗୌଡ଼, ସେ ଖଲିକୋଟ ନିବାସୀ। ମିସିଂ ରିପୋର୍ଟ ତାଙ୍କ ସ୍ତ୍ରୀ ଦେଇଥିଲେ, ଶ୍ରୀମତୀ ନର୍ମଦା ଗୌଡ଼, ଯେ ସେ ମିସିଂ ଅଛନ୍ତି ଗାୟତ୍ରୀ କ୍ଲିନିକ ସାମ୍ନାରୁ। ଗାୟତ୍ରୀ କ୍ଲିନିକ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଲିମିଟରେ ଆସେ। ସେଇ ରିପୋର୍ଟକୁ ଆଧାର କରି ଆମେ ପ୍ରଥମରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ଯେଉଁ ଆମର ସ୍ଥାନୀୟ ପୋଲିସ ଷ୍ଟେସନ ଅଛି, ସମସ୍ତଙ୍କୁ ଅବଗତ କରାହୋଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଫୋନ୍ କଲ୍ ବି ସେ ରିସିଭ୍ କରିଥିଲେ, ସେଇଟା ବି ଆସିକରି ଆମକୁ ଜଣାଇଲେ। ସେ ଫୋନ୍ କଲ୍ରେ କିଛି ତଥ୍ୟ ଗୋଟେ ଅଜଣା କଲର୍ ଯିଏ କଲ୍ କରିଥିଲା ତାଙ୍କୁ ଦେଇଥିଲା, ଏବଂ ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ସନ୍ଦେହ ହେଉଛି ତାଙ୍କର ସ୍ୱାମୀଙ୍କୁ କିଏ କିଡ଼୍ନାପ୍ କରିଦେଇଛି, ଏହି ପ୍ରକାର ରିପୋର୍ଟ ଦେଇଥିଲେ। ଏବଂ ସେ ରିପୋର୍ଟକୁ ଆଧାର କରି ଆମେ ଗୋଟେ କେସ୍ ମଧ୍ୟ ବିଏନପୁର ପୋଲିସ ଷ୍ଟେସନରେ ଗତ 4 ସେପ୍ଟେମ୍ବରରେ ରେଜିଷ୍ଟ୍ରେସନ ହୋଇଥିଲା। ତାପରେ ଆମର ଇନଭେଷ୍ଟିଗେସନ୍, ଗୋଟେ ସ୍ପେଶାଲ ଟିମ୍ ଦ୍ୱାରା ଆମେ ଇନଭେଷ୍ଟିଗେସନ୍ ଆମେ ଜାରି ରଖିଥିଲୁ। ଏବଂ କିଛିଦିନ ପରେ ଆମକୁ ଗୋଟେ ଭାଇଟାଲ କ୍ଲୁ ଆମେ ପାଇଥିଲୁ। ଗୋଟେ ଲୋକକୁ ଆମର ଯେତେବେଳେ ଇଣ୍ଟରୋଗେସନରେ, ତାଙ୍କର ଯେଉଁ କ୍ଲିନିକରେ ଯେଉଁ ଗୋଟେ ଜଣେ ବ୍ୟକ୍ତି କାମ କରୁଥିଲା, ତାର ଇଣ୍ଟରୋଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ପରିତ୍ୟକ୍ତ ଜାଗାରେ କିଛି ଜିନିଷ ଡିସ୍ପୋଜ୍ କରାହେଇଛି। ସେଟାକୁ ଆମେ ତାକୁ ଖୋଜିକିରି, ଆମେ ଗୋଟେ ଡେଡ୍ ବଡି ରିକଭର କରାହେଇଥିଲା, ହେଡ଼ଲେସ୍ ଡେଡ୍ ବଡି, ଯାହାର ମୁଣ୍ଡ କାଟି ଦିଆହେଇଥିଲା ଏବଂ ଦୁଇଟି ଗୋଡ଼ ବି ଅଲଗା କରାହେଇଥିଲା। ସେଇ ତାପରେ ଆମର ଇନଭେଷ୍ଟିଗେସନ୍ ଆହୁରି ଆମେ ଫର୍ଦର କରିଥିଲୁ। ଏବଂ ଆମେ ବହୁତ ଲୋକ ସେ କ୍ଲିନିକରେ ଯେଉଁ କର୍ମଚାରୀ ଅଛନ୍ତି, ଯାହା ପାଖକୁ ଫୋନ୍ କଲ୍ ଆସିଥିଲା, ଏବଂ ତାଙ୍କ ଘର ଲୋକ, ସମସ୍ତଙ୍କର ଇଣ୍ଟରୋଗେସନ୍ ପରେ, ପଚରା ଉଚରା ପରେ ଆମେ କଂକ୍ରିଟ ଏଭିଡେନ୍ସ ପାଇଥିଲୁ ଯେ ହତ୍ୟାକାଣ୍ଡର ମୁଖ୍ୟ ଏକ୍ୟୁଜ୍ ହେଉଛନ୍ତି ଡକ୍ଟର ହୃଷିକେଶ ତ୍ରିପାଠୀ। ଇନ୍ ଦ ମିନ୍ ଟାଇମ୍ ଡକ୍ଟର ହୃଷିକେଶ ତ୍ରିପାଠୀ ଆବସ୍କଣ୍ଡ କରିଯାଇଥିଲେ, ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ମୁଖ୍ୟତଃ ଏପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରୁ ଯାହା ଆମେ ଜାଣିବାକୁ ପାଇଛୁ, ଏଇଟା ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଆଫେୟାର ହେଉଛି ମୁଖ୍ୟ କାରଣ। ଡକ୍ଟରଙ୍କର କ୍ଲିନିକରେ ଜଣେ ନର୍ସ କାର୍ଯ୍ୟରତ ଥିଲେ, ତାଙ୍କ ସହିତ ବିଷ୍ଣୁ ଗୌଡ଼ର ସମ୍ପର୍କ ଥିଲା।
विष्णु गौड़ मध्य से क्लिनिक को बारंबार आसुथला आ किछि समय पूर्वरु डॉक्टर महेश डॉक्टर जो मुख्य आसामी अछन्ती डॉक्टर तांकर मध्य संपर्क गढ़ी उठथला ई नर्स को सहित तो इन ऑर्डर टू से विष्णु गौड़ को रास्ता हटेबा पई डॉक्टर गुटे सुपरिकल्पित योजनाबद्ध हत्याकांड करथिले। निश्चित भाव आम शुणुले वर्तमान शक्ति साई जमीक ब्रह्मपुर एसपी सूचना दूसरे जे त्रिकोणीय प्रेम व्यापार ही मुख्य कारण ये हत्याकांड पचरे आजे हूँ डॉक्टर ऋषिकेश त्रिपाठी ये जो हत्याकांड घटनार मुख्य अभियुक्त जदि दुईज सहयोग करते से केवल जो डेडबडी को लुचवापी ही केवल सहाय करते तेज यह घटन दुईट कार जबत कराई तीन जन बर्तन टोटाली मोटामोटी भाव गिरफ्त घटन। धन्यवाद शक्तिधर। शक्तिधर राजगुरु कथा होते ब्रह्मपुर एसपी सहित और ब्रह्मपुर एसपी जहाँ सूचना था पूरा घटना केमती तापुर पर्दा हटेला मुख्य अभियुक्त डाक्तर ऋषिकेश पर्यंत केमती पुलिस पहुंचला से संपर्क में सूचना दौले पुलिस ऋषिकेश को गिरफ्त कर सारी और एक ट्रायंगुलर लव बा त्रिकोणीय प्रेमरु हत्याकांड घटी एक पुलिस स्पष्ट कर डाक्तर और मृतक विष्णु गौड़ उभय जड़े नर्स को भल पाते से डाक्तर विष्णु को रास्तु हटावाई हत्या कर पुलिस एसपी सूचना दौले।